ଏବେ ଦଳା ଦଳି ଚାଲିଛି। ବାଇଗଣ କଞ୍ଚା ଲଙ୍କା ସୋରିଷ ତେଲ ପାଗ ଟିକେ ନହେଲେ ଭାତ ଗଳିବନି। ଟିକେ ଦଳା ଦଳି ପାଗ ଟିକେ ଦରକାର। ପୁରା ସରୁ ସରୁ ଆଳୁ ଭଜା ଟିକେ ହାତରେ ଦେଖେଇଲୁ। ଭାତ ସରୁ ସରୁ ଆଳୁ ଭଜା ଟିକେ ରସୁଣ କଞ୍ଚା ଲଙ୍କା ଦଳା ହେଇଛି। ଏପଟେ ବାଇଗଣ ଦଳା। ଏବେ ଆମେ ସମସ୍ତେ ମିଶିକି ପଖାଳ ଖାଇବୁ। ଆଜିର ବ୍ଲଗଟି ଆମର ପୁରା ପଖାଳ ଖିଆରୁ ଷ୍ଟାର୍ଟ। ସମସ୍ତେ ମିଶିକି ଖାଇବାରେ ଯୋଉ ମଜା ପୁରା ଅଲଗା। ଦିଦି କଣ କହିଲା? ଲଘୁ ତ ଖାଲି କଣ ଦେଇ ମାଇଁ ପଳେଇଲା ବାବୁ ପଳେଇଲା। ଦିଦି ବି ପଚାରୁଥିଲା ଏତୋଲା ବାହାନ କଣ ଖାଇବି ଯିବ ଠିକ ମାଇଁ ପଳେଇଲା। ଆଉ ଗଲେ ସେଠି କଣ ମାମା ମାମୁ ଘର ଯିବା ମାମୁ ଘର ଯିବା। ଆଳୁ ଭଜା ପୁରା ସୁପର। ଟେଷ୍ଟି ଆଳୁ ଭଜା ଏଥିରେ ମସଲା ବାଇଗଣ ଦଳା। ସକାଳୁ ବାରି ବାଇଗଣ ତୋଳିଥିଲୁ ଆମେ ଯିବୁନି ସେନ ବାରି ବାଇଗଣ ପୋଡ଼ା ଚକଟା ହେଇଛି ସରୁ ସରୁ ଆଳୁ ଭଜା ଆଉ ରସୁଣ କଞ୍ଚା ଲଙ୍କା ଲୁଣ ଟିକେ ଚକଟା ପଖାଳ ଶୀତ ଦିନ। ଆଜି ଖରା ନାହିଁ ବାହାରେ ଖାଇଲୁନୁ ଘରେ ଖାଇଲୁ କିନ୍ତୁ ଆତ୍ମା ଶାନ୍ତି ପଖାଳ ଖାଇକି। ସକାଳ ଜଳଖିଆରେ ଆମେ ପଖାଳ ଖାଇ ଦେଇଥିଲୁ। ବାପାଙ୍କୁ କ୍ଷୀର ଚୁଡ଼ା ହର୍ଲିକ୍ସ ଗୋଳିକି ଖାଇବାକୁ ଦେଇ ଦେଇଥିଲି। ବାପାଙ୍କୁ ଖାଇବାକୁ ଦେଇ ସାରିଲାଣି। ଏବେ ମୁଁ ଦୋକାନକୁ ଆସିଲି। ଆମେ ବି ଖାଇସାରିଲୁଣି ସମସ୍ତେ। ବୋଉ ଦୋକାନ ଆସିଛି। ବୋଉ ଗୋଟେ ବ୍ଲାଉଜ କପଡ଼ା କାଟୁଛି। ଝୁଅର ବଳିଛି ସମ୍ବଲପୁରୀ କପଡ଼ା। ବୋଉ ଗୋଟେ ତା ପାଇଁ ବ୍ଲାଉଜ କାଟୁଛି। ଦିଦି ଏପଟେ ଭିଡ଼ିଓ ନେବା ପାଇଁ ଅପେକ୍ଷା କରିଛି। ଭିଡ଼ିଓ ନେବୁ। ସକାଳେ ବାବା ମାଛ ଆଣିଛନ୍ତି। ମାଛ ତରକାରୀ ହେବା ପାଇଁ ସବୁ କଟାକଟି କରିଦେଇଥିଲି। ପିଆଜ ଟମାଟୋ କଟାକଟି କରିସାରିବା ପରେ ଅଦା ରସୁଣ ଚୋପା ଛଡ଼େଇ ଦେଇଥିଲି ତରକାରୀ ହେବା ପାଇଁ। ପଖାଳ ଖାଇସାରିଲା ପରେ ଦିଦି ଏପଟେ ମାଛ ଧୋଉଛି। ମାଛ ତରକାରୀ ହବ। ଭାତ ସେପଟେ ବସିଛି ଆଉ। ଆଜି ତ ମାଛ ଭାତଟା ହବ। ସାନ ଆଜି ଯିବ ନା ହଷ୍ଟେଲ। ଫୋନ୍ଟା ଯିଏ ଧରିଛନ୍ତି ସିଏ ହେଲା ସାନ। ସେ ଆଜି ହଷ୍ଟେଲ ଯିବେ ନା ମାଛ ଟିକେ ତାଙ୍କ ପାଇଁ ନେଇ ଆସିଲୁ ଆଉ ଖାଇକି ଯିବେ। ପିଲାଟା ହଷ୍ଟେଲରେ କ'ଣ ଖାଇବ ନ ଖାଇବ ସେଥିପାଇଁ ଆଉ ମୋଡ଼ ସାନ ଭଉଣୀ ଏପଟେ ମାଛ ଭଜାଭଜି କରୁଛି। ବାପା ଆଣିଥିଲେ ସକାଳେ ମାଛ ରୋହି ମାଛ ଆଜି ପଳେଇବ। ସାନ ଭଉଣୀ ତ ରାନ୍ଧି ଦେଉଛି। ତା ହାତ ରନ୍ଧା ଆଜି ଟିକେ ଖିଆ ହେବ ସାନ ଭଉଣୀର। ପିଙ୍କି ଦିଦି ଏପଟେ ଆଳୁ ଚୋପା ଛଡ଼ଉଛି। ମୁଁ ସବୁ ସଜଡ଼ା ସଜଡ଼ି କରି ରଖିଦେଇଛି। ମସଲା ପିଆଜ ଟମାଟୋ କଟାକଟି କରିଦେଇଛି। ଏବେ ତରକାରୀଟେ ହେବ। ରୋଷେଇବାସ ସରିଲାଣି। ଏବେ ସ୍ନେହା ଗାଈମାନଙ୍କୁ ଖାଇବାକୁ ଦେଇ ଦେଉଛି। ତାପରେ ଆମେ ସମସ୍ତେ ଖାଇବୁ। ଗାଈ ଖାଇବା ସରିଲା ପରେ ଏବେ ନଡ଼ା ପକାଇଦେଲା ସ୍ନେହା। ଗରମ ଗରମ ତରକାରୀ ପୁରା ରେଡ଼ି ହେଇଗଲାଣି। ଏବେ ସମସ୍ତେ ଆମେ ଖାଇବୁ। ବଢ଼ିଆ ଦେଖାଯାଉଛି କିନ୍ତୁ ରେଡ଼ି ହେଇଗଲା ମାଛ ତରକାରୀ। ଗରମ ଗରମ ମାଛ ଝୋଳକୁ ଭାତ ଖିଆ ହେବ। ଟେଷ୍ଟି ବନେଇଛି ଦିଦି ତରକାରୀ ପୁରା ସୁପର। ଥ୍ୟାଙ୍କ ୟୁ। ସାନ ଭଉଣୀ ଏବେ ଯିବା ପାଇଁ ବାହାରିଲାଣି। ଭଲ ଲାଗୁନି। ଗୋଟେ ଦିନ ପାଇଁ ମାତ୍ର ଆସିଲା। ମନ ଦୁଃଖ ହେଉଛି। ବଡ଼ ଦିଦି ବି ଆସିଲା। ଆମେ ସମସ୍ତେ ସାନ ଭଉଣୀକି ଛାଡ଼ିବାକୁ ଗେଟ୍ ପାଖକୁ ଯିବୁ। ଭଲ ଲାଗୁନି। ମାତ୍ର ଗୋଟେ ଦିନ ପାଇଁ ଆସିଥିଲା। ଗୋଟେ ଦିନ ବି ହେଇନି। ଗୋଟେ ଦିନ ନାହିଁ ପୁଣି ରାତି ସନ୍ଧ୍ୟା ହେଲେ ଯାଇ ଗୋଟେ ଦିନ ଅଧା ଦିନ ପାଇଁ ଆସିଛି। ସନ୍ଧ୍ୟାରେ ଆସିଲା ଏବେ ଖରାବେଳେ ବାହାରିଲା।
1:30 ହବ ଗୋଟେ ଦିନ ବି ଏବେ ନୁହଁ। ବାହାରିଲା ଜମା ଛୁଟି ମିଳୁନି, ଛୁଟି ହେଲେ ପୁଣି ଥରେ ଆସିବୁ। ଠିକ ଅଛି ଆସିବି ଆଉ। ବାଇ ବାଇ। ସାନ ଭଉଣୀ ଏବେ ବାହାରିକି ଯାଉଛି। ଆମେ ଗେଟ୍ ପର୍ଯ୍ୟନ୍ତ ଆସିଛୁ ଛାଡ଼ିବା ପାଇଁ। ଆସ ଦିଦି ଆସିଲା। गेट पर्यंत आसी छाड़वा साना भौणी को बाय टाटा। चलो मैं रखती